ଏଇଟା ହେଉଛି ଆମ ଛୋଟିଆ ଗେଟ୍ এই ମୁହଁଟା ଫୁଲିଯିବ, ନାକପଟୁ ପାଣି ଗଳିବ। ଆପଣ ନମସ୍କାର, ଜୟ ଜଗନ୍ନାଥ, ମୁଁ ରତିକାନ୍ତ ସାହୁ। ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଭିଲେଜ୍ ବ୍ଲଗ୍ସ। ତ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ଯେ ମୁଁ କିଛି ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ଆପଣମାନେ ଜାଣିଥିଲେ ଯେ ମୋର ଗୋଟେ କାଳିଗାଈ ଥିଲା ଓ ତା'ର ଏବେ ଅଚାନକ ତା'ର ଏକ୍ସପାୟାର୍ଡ଼ ହେଇଯାଇଥିଲା। ତେବେ ମୁଁ ଲାଇଭ୍ ଆସି କହିଥିଲି ଯେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ବଟ୍ ଆପଣମାନେ ମୋତେ ଭଲ ଭଲ ସଜେସନ୍ ଦେଇଥିଲେ, ଭାଇ ତୁମେ ୟୁଟ୍ୟୁବ୍ ଛାଡ଼ନି, ଭଲ ଭଲ ଭିଡ଼ିଓ ବନାଅ, କି ଫାର୍ମିଂ ଉପରେ ଭିଡ଼ିଓ ବନାଅ, ଆପଣମାନେ ଭିଲେଜ୍ ଉପରେ ଭିଡ଼ିଓ ବନାଅ। ଆପଣମାନେ ଯେଉଁ ସଜେସନ୍ ଆଡ଼ଭାଇସ୍ ଦେଇଥିଲେ ମାନେ ଏହା ହିଁ ମୋତେ ପଛପଟୁ ପୁଶ୍ କରିଥିଲା ଯେ ମୋତେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଯେଉଁ ପଲ୍ୟୁଟ୍ରି ଫାର୍ମିଂ ଆମେ କରୁଛେ, ଏବେ ଆମର ବର୍ଷା ସିଜନ୍ ଚାଲିଛି। ଏଇ ଯେଉଁ ବର୍ଷା ସିଜନ୍ରେ କ'ଣ ହେବ କ'ଣ ନା, ଯେଉଁ ଖରା ହେଉଛି, ବର୍ଷା ଖରା, ଏଇ ଭିତରେ କ'ଣ ହୁଏ ନା, ଆମ ପାଇଁ ଏହା ଗୋଟେ ବହୁତ ହାର୍ମଫୁଲ୍ ହୋଇଥାଏ, ଖାସ୍ କରି ପଲ୍ୟୁଟ୍ରି ଫାର୍ମିଂ ପାଇଁ। କାରଣ ଏହା ଭିତରେ ପଲ୍ୟୁଟ୍ରି ଫାର୍ମିଂରେ ବହୁତ ପ୍ରକାର ଡିଜିଜ୍ ମାନ କ୍ରିଏଟ୍ ହୋଇଥାଏ। ତାହା ଯଦି ଆପଣମାନେ ଠିକ୍ସେ ଗାଇଡ଼୍ ନ କରିବେ, ଠିକ୍ସେ ଡାଇଗ୍ନୋଷ୍ଟିକ୍ ନ କରନ୍ତି, ତାହା ଆପଣମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ, ଯାହାକି ପଲ୍ୟୁଟ୍ରି ଫାର୍ମରମାନଙ୍କ ପାଇଁ ବହୁତ ବଡ଼ ମାନେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ କହିଲେ ବି ଖରାପ ହେବନି। କାରଣ ଆମେମାନେ ଯେତେବେଳେ ଗୋଟେ ବ୍ୟାଚ୍ ପାଇଁ ହାର୍ଡ଼ଲି 45 ଦିନ ପର୍ଯ୍ୟନ୍ତ ଆମେ କଷ୍ଟ ପରିଶ୍ରମ କରି ଆମେ କରିଥାଉ, କିନ୍ତୁ ଆମେ ଯଦି ପ୍ରଫିଟ୍ ନ ପାଇବା ତେବେ ଆମମାନଙ୍କ ପାଇଁ ଏହା ବହୁତ ବଡ଼ ହାର୍ମଫୁଲ୍ ହୋଇଥାଏ। ଆମର ଫାଇନାନ୍ସିଆଲ୍ କଣ୍ଡିସନ୍କୁ ମଧ୍ୟ ବହୁତ ବଡ଼ ଶକ୍ତ ଧୋକା ଦେଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ମୋ ଫାର୍ମକୁ ନେଇ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି, ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଭଲ ସଜେସନ୍ ତ ଦେଇପାରିବେନି, କାରଣ ଆପଣମାନେ କିଛିଟା ମୋ ପାଇଁ ବଡ଼ ଭାଇ ଭଉଣୀମାନେ ବି ଥାଇପାରନ୍ତି ଏବଂ ବଡ଼ ଗୁରୁଜନମାନେ ବି ଥାଇପାରନ୍ତି। ତେଣୁ ଆପଣମାନଙ୍କୁ ମୁଁ ଭଲ ଭଲ ଟିପ୍ସ ଦେଇପାରିବି କି ଆପଣମାନଙ୍କୁ ଗୋଟେ ଛୋଟ ୟୁଟ୍ୟୁବର୍ ହେଉ ବା ଗୋଟେ ଛୋଟ ଫାର୍ମର୍ ହେଉ, କି ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ ଭାଇ ବି ହେଇପାରେ। ଆପଣମାନଙ୍କ ପାଇଁ ଏଇ ଟିପ୍ସ ମଧ୍ୟ ଦେବି। ଆସନ୍ତୁ ଆମେ ଫାର୍ମକୁ ଯିବା ଏବଂ ଏହା ଉପରେ ଡିସ୍କସନ୍ କରିବା। ତେବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଆମ ଫାର୍ମ ଏଣ୍ଟ୍ରି ପଏଣ୍ଟ। ମୁଁ ଆପଣମାନଙ୍କୁ ଏ ଭିତରକୁ ନେଇ ଦେଖେଇବି ଯେ ଆମେ କେଉଁଭଳି ଏଇ ସିଜନ୍ରେ ଆମେ ପ୍ରିପାରେସନ୍ କରିଛୁ, ଏବଂ ଆପଣମାନଙ୍କୁ ମୁଁ ଭଲ ଭଲ ଟିପ୍ସ ଦେବି। ଏଇ ଯେଉଁ ସିଜନ୍ରେ ଡିଜିଜ୍ ଆସୁଛି, ସେଥିପାଇଁ ଆପଣମାନଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ଜମା ସ୍କାଇପ୍ କରନ୍ତୁ, ଆସନ୍ତୁ ଭିତରକୁ ଯିବା ଆଉ ଏଇ ଉପରେ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ଆମ ଛୋଟିଆ ଏଣ୍ଟ୍ରି ଗେଟ୍, ଭିତରେ ଆମେ ଫାର୍ମ ଭିତରୁ ବସିବା। ଏବେ ଆମେ ଏଇଟାକୁ ବନ୍ଦ କରିଦେବା, କୁକୁଡ଼ା ବାହାରକୁ ପଳେଇ ଯାଇପାରିବେ। ତେବେ ସାଙ୍ଗମାନେ, ଏଇଟା ହେଉଛି ଆମର ଫାର୍ମ। ତେବେ ଆମେ ଏଇ ଭିତରେ ଆମେ ଚାଲିଛୁ, ଯେଉଁ ଖରା ହେଉଛି ସେଥିପାଇଁ ଆମେ କ'ଣ କରୁଛୁ ନା, ଆଜବେଷ୍ଟସ୍ ଉପରେ ଆମେ ପକାଇ ଦେଇଛୁ, ନଡ଼ା ବିଛାଇ ଦେଇଛୁ। ଏବଂ ଏହା ଆମ ଉତ୍ତାପରୁ ଯେଉଁ ଟେମ୍ପରେଚର୍ ହେଉଛି ତା ପାଇଁ କିଛିଟା କଣ୍ଟ୍ରୋଲ୍ କରେ, କିନ୍ତୁ ଟାଇମ୍ ମଧ୍ୟ ଲାଗିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଆପଣମାନେ ଯେତେବେଳେ ଫାର୍ଷ୍ଟ ୱିକ୍ ସେକେଣ୍ଡ ୱିକ୍ରେ ଆପଣମାନେ କୁକୁଡ଼ା ଚୁଆଁ ଆସନ୍ତି ଏରି, ଆପଣମାନେ ଲକ୍ଷ୍ୟ କରିଥିବେ ଯେ 8ରୁ 10 ଦିନ ଭିତରେ କୁକୁଡ଼ାମାନଙ୍କୁ ଥଣ୍ଡା ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଫାର୍ମରେ କୁକୁଡ଼ାମାନଙ୍କ ପାଇଁ ଆଣ୍ଟିବାୟୋଟିକ୍ ଦେବା ଦରକାର। ଆଣ୍ଟିବାୟୋଟିକ୍ ଦେଲେ କ'ଣ ହେବ ନା, ଛୋଟ ଛୁଆ ଯେତେବେଳେ ଆପଣମାନେ ତାଙ୍କୁ କୌଣସି ଥଣ୍ଡା ମେଡ଼ିସିନ୍ ଦିଅନ୍ତୁନି, ଓନ୍ଲି ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଅଦର ଥଣ୍ଡା ମେଡ଼ିସିନ୍ ଦେବା ଦ୍ୱାରା ତାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେ ତାଙ୍କମାନଙ୍କ ପାଇଁ ଏହା ବହୁତ ହାର୍ମଫୁଲ୍ ହୋଇଥାଏ, ତାଙ୍କର ଗ୍ରୋଥ୍ ରେଟ୍ କମିଯାଇଥାଏ, ଠିକ୍ସେ ସେ ଗ୍ରୋଥ୍ କରିପାରନ୍ତିନି। କାରଣ ଛୋଟ ଛୁଆ ତ ଆପଣମାନେ ବହୁତ ସାରା ମେଡ଼ିସିନ୍, ଆପଣମାନେ ତ ମଲ୍ଟିଭିଟାମିନ୍ ଦେଉଥିବେ, ତାପରେ ଆପଣମାନେ ଯେଉଁ ଆଣ୍ଟିବାୟୋଟିକ୍ ମାନେ ଦେଇଦିଅନ୍ତି, ତାଦ୍ୱାରା ତାଙ୍କ ପାଇଁ ବହୁତ ହାର୍ମଫୁଲ୍ ହୋଇଥାଏ। ସରି, ଆଣ୍ଟିବାୟୋଟିକ୍ ନୁହେଁ, ଆପଣମାନେ ଯେଉଁ ଅଲଗା ଯେଉଁ ଥଣ୍ଡା ମେଡ଼ିସିନ୍ ଆପଣମାନେ ଓନ୍ଲି ଆଣ୍ଟିବାୟୋଟିକ୍ ଦିଅନ୍ତୁ, ତାଦ୍ୱାରା ତାଙ୍କ ଥଣ୍ଡା ହୁଏ ନାହିଁ। ବଟ୍ ଆପଣମାନେ ଜାଣିଥିବେ ଯେ ଏବେ ସମସ୍ତଙ୍କ ଫାର୍ମର ଗୋଟେ ରେଜଲ୍ଟ ହେଉଛି ଯେ 25ରୁ 26 ଦିନ ଭିତରେ କୁକୁଡ଼ା ଯେତେବେଳେ ଗ୍ରୋଥ୍ ଟାଇମ୍ ହେଇଯାଉଛି, ସେତେବେଳେ ତାଙ୍କୁ ଥଣ୍ଡା ହେଇଯାଉଛି, ବହୁତ ସେ ଥଣ୍ଡା କମୁନି। ଆପଣ ସ୍ପ୍ରେ କରନ୍ତୁ, ଯାହା ବି କରନ୍ତୁ, ସେ 26 ଦିନରୁ ହିଁ ଥଣ୍ଡା ଲାଗିଯାଉଛି, ଏବଂ ତାହା ଯେତେବେଳକୁ ଆସ୍ତେ ଆସ୍ତେ ଥଣ୍ଡା ପଡ଼ି 30-32 ଦିନରେ ସେ କ'ଣ ହେଇଯାଉଛି କ'ଣ ନା, CID ହେଇଯାଉଛି। ଏବଂ ଆପଣମାନେ ଜାଣିଥିବେ ଯେ CID ହେଲା ପରେ କୁକୁଡ଼ାଙ୍କୁ ସେ CID କମେଇବାଟା ବହୁତ ମୁସ୍କିଲ୍ ଥାଏ, ମାନେ କହିବାକୁ ଗଲେ ସେଇଟା ଅସମ୍ଭବ। ଆଉ ଯେଉଁମାନେ କୁକୁଡ଼ା ଭିତରେ ବଞ୍ଚିଯାଆନ୍ତି ସେମାନଙ୍କର ଗ୍ରୋଥ୍ ହୁଏ ନାହିଁ ଏବଂ ମୁହଁ ପୁରା ଫୁଲି ଯାଇଥାଏ। ତାହା ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବି ଯେ, ଧର ଏଇଟା ଗୋଟେ ବାର୍, CID ହେଲା ମାତ୍ରେ କ'ଣ ହେବ କ'ଣ ନା, ବାର୍ର ଏଇ ଯେଉଁ ମୁହଁଟା ଥାଏ, ଏଇ ମୁହଁଟା ଫୁଲିଯିବ,
नाकपटू पानी गलिब आपण मैंने जेकोसी कुकुड़ा मोर्टालिटी हुए सेटा को चिपिकी जानीपारे जे आ भी नाकरू पानी गलुचे ना गलुनी आखिरा फुलीज बाहर मैंने खाइबाटा पूरापूरी कमे देवे से जमा खाइबेनि बुझे तो बाहर खाया कमे देवे और ग्रोथ रेट पूरापूरी चिप हो दाना खाइबेनि तो ग्रोथ हम केमी तेरे यही आज्ञा डिजीज होता है फास्ट डिजीज मुझे कहीदे जितेबले आप अतिशय खरा होने सकाल बेला ही दाना दिंतु 7टा 8टा बेलू सुधा आपड़ी फिडर रे दाना खाली जावा दरकार एपरी आपण मानक देखी पारि जे आम फिडर मानक दाना नुहे खरा सीजन आसला कुकुड़ा अधिक हेल्ले कुकुड़ा जो दाना रही दाना खाई हार्ट चोकिंग हम लिवर देले भी आप देवे किंतु आपण मानक किसी प्रभाव एत देखेबन इफेक्ट देखेबन सो मुझे आपण मानक फास्ट टिप देवी फास्ट टिप वन आपण मैंने यही सीजन रे खरा दिने आपण मानकर सकाल सुधा दाना माने जमी फिडर ना दरकार सेकेंड टिप आपण मैंने फार्म लिटरटा ठीक बराबर करूँ कारण लिटर जब आप ठीक से आप न करेंगे तो लिटर तल कौन हम ना गैस हवा द्वारा कुकुड़ा विभिन्न प्रकार रोग धरता है बुझे खरा दिन अधिका सी पानिया झाड़ा करेंगे कारण लिटर बहुत जाम हो लिटर रेगुलर चेक करूँ अब लिटर सब घाटू टी कारण लिटर तर जो टेम्परेचर रही टेम्परेचर द्वारा कौन हम ना कुकुड़ार भितर सी भी टेम्परेचर बढ़ी था ताजा कुकुड़ार हार्ट भी होता है सो तृतीय टिप हूँ आपण मैंने कुकुड़ा को 8 ରୁ 10 दिन भितर ठंडा हेले ओनली एंटीबायोटिक दिंतु अलग किसी हेविली यूज होता ठंडा मेडिसिन दिंतुनि ओनली एंटीबायोटिक दिंतु एंटीबायोटिक द्वारा ही ठंडा कमी जाए वो 26-27 दिन ठंडा जो हुए सो भाइराल डिजीज होता पारे आमर जो नॉर्मल डिजीज हो पारे भाइराल मुख्यतः गोटे डिजीज देखा जाए से कौन ना ठंडा कुकुड़ा जो ठंडा बा सीएडी होता है तो आपण मैंने ओनली कौन करें कौन ना 26-27 दिन पूर्व ही आप ठंडा मेडिसिन यूज कर दिंतु बुझे तो ठंडा मेडिसिन यूज करवा हेतु आपण मान कुकुड़ा को एतटा किसी हम ना ठंडा हम ना यह द्वारा आपण कल ही आपण मैंने प्रॉफिट पाइपर आ ठंडा बेले आपण मैंने सब मन रखिए ठंडा है माने केते माने डरतुनि जे ये से प्रथम निजे निजर आत्मविश्वास कॉन्फिडेंस बने रखु मो कुकुड़ा को जहाँ किसी दरकार हम आप सुपरवाइजर हूँ निकटस्थ जो अन्य फार्मर मैंने अच्छा से सहित कथबार्ता ही कम करूँ जार फार्म ठंडा हो सब बड़ कथा ता फार्म से फार्मर आप फार्म को आसी न पारे कि आपड़ अन्य फार्म को जातुनि कारण यह द्वारा आपण भाइरस ता फार्म जापारती और ता फार्म भाइरस आपण पाक आसीपारती घर को सब सानिटाइज करूँ यह द्वारा ही आप प्रॉफिट पाइबे आपण मैंने यदि ये वीडियो को मोर बहुत भल पाते यदि ये वीडियोटा आपको बहुत भल लगे चैनल को आम सब्सक्राइब कर दिंतु आपण मानक नुआ नुआ लेटेस्ट अपडेट मानक आपण मैं देवी और मो चैनल जो मुझे मो विलेज ब्लॉग्स मुझे विलेज ब्लॉग्स मान करी आपण मैंने जब विलेजर्स होते आपण मैंने वीडियो बहुत सारा भल पाइबा देवे रोचे आज्ञा नमस्कार जय जगन्नाथ आगू देखा नुआ वीडियो आपण मैंने कमेंट बॉक्स में देपारे आगुरी कौ वीडियो आनीपारि आपण रोचे आज्ञा जय जगन्नाथ।